ସମ୍ବଳ ହେଲା। ସମ୍ବଳ ତା ଇଂଲିଶରେ କୁହାଯାଏ ରିସୋର୍ସେସ୍। ହେଲା, ସମ୍ବଳ କହିଲେ କ'ଣ ବୁଝ? ସମ୍ବଳ କହିଲେ କ'ଣ ବୁଝ? ତ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ବୁଝିପାରିଲ ପିଲାମାନେ? ତ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ତ କ'ଣ କ'ଣ ଆମର ଆବଶ୍ୟକତା ପୂରଣ କରୁଥିବା ପଦାର୍ଥ? ତ ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମୀନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମୀନା ଅଂଶୁକୁ କହିଲା, ଦେଖ ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ମା' କହିଲେ। ମାନେ ଏଇ ବିଷୟର ଯେଉଁ ସମ୍ବଳ ଆମେ ପଢ଼ୁଛନ୍ତି, ତ ଏଥିରେ ମା' ଆଉ ଗୋଟେ ଝିଅ, ତା ନାଁ ହେଉଛି ଅଂଶୁ। ମାନା, ଅଂଶୁ ସେମାନଙ୍କର ପୁଅ ଝିଅ। ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି? ତାଙ୍କ ମାଆଙ୍କୁ କହୁ, ମା' ତାଙ୍କୁ ବୁଝାଉଛନ୍ତି ଯେ ସମ୍ବଳ କ'ଣ। ତାଙ୍କ ମା' କହୁଛନ୍ତି ଯେ ସମ୍ବଳ ହେଉଛି ଆମେ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର, ଯାହା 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 ଜିନିଷ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ହେଉଛି ଆମର ସମ୍ବଳ। ସେଥିପାଇଁ ଏଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ସହ ମା' ତାଙ୍କୁ ପିଲାମାନଙ୍କୁ ବୁଝାଇଲେ। ମା ତାପରେ, ସମ୍ବଳ କ'ଣ? ଏଇ କଥା ଅଂଶୁ ପଚାରିଲା। ତେଣୁ ମୁଁ ବି ପ୍ରଥମେ ପଚାରିଥିଲି ଯେ ସମ୍ବଳ କହିଲେ ତମେ କ'ଣ ବୁଝ? ବିଭିନ୍ନ ଅର୍ଥରେ ସମ୍ବଳ ଆମର ଧନ ସମ୍ପତ୍ତି, ଧାନ ଚାଉଳ, ଲୁଗାପଟା, ବାସନକୁସନ, ବିଦ୍ୟୁତ, ଯେ ଯାବତୀୟ ଜିନିଷ ଆମର ହେଉଛି ସମ୍ବଳ। ତ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ହେଲା ସମ୍ବଳ। ଏଇ କଥା ତାଙ୍କ ମା ଉତ୍ତର ଦେଲେ। କାହାକୁ ଉତ୍ତର ଦେଲେ? ତାଙ୍କ ଝିଅ ମାନା ଓ ପୁଅ ଅଂଶୁକୁ। ତୁ ତ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଚାରିଆଡ଼କୁ, ଆମେ ଗୋଟେ ଘରେ ବାସ କରୁଛନ୍ତି, ଘର ଭିତରେ ଆମର ବିଭିନ୍ନ ପ୍ରକାରର ଜିନିଷ ଅଛି। ତ ସେଇ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରିକି ତୁମେମାନେ ଜାଣିପାରିବ ଯେ କ'ଣ କ'ଣ ଆମର ବ୍ୟବହାର ଲାଗୁଥିବା ଜିନିଷ ଗୁଡ଼ିକ ହେଉଛି ସମ୍ବଳ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଗଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ଏହି କଥା ତାଙ୍କ ମା ମାନା ଆଉ ଅଂଶୁକୁ ବୁଝାଇଲେ ଯେ କ'ଣ କ'ଣ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଆମେ ଜଳକୁ ତ ଜଳକୁ ବିଭିନ୍ନ ଉପାୟରେ ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ଏଠି ମା କହୁଛନ୍ତି ଯେ ଜଳକୁ ଆମେ କ'ଣ କରୁଛନ୍ତି? ଶୋଷ ମେଣ୍ଟାଇବା ପାଇଁ ପିଉଛନ୍ତି। ଆମକୁ ଯେତେବେଳେ ଶୋଷ ହେଉଛି, ଆମେ ସେତେବେଳେ ଜଳ ପିଉଛନ୍ତି ବା ପାଣି ପିଉଛନ୍ତି। ଜଳର ଅନ୍ୟ ନାମ ହେଲା ପାଣି। ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି। ତ ଆମର ଆଗରୁ ଲୋକମାନେ ବହୁତ ଅନ୍ଧାରରେ ରହୁଥିଲେ, ବିଜୁଳି ଶକ୍ତି ନଥିଲା। କିନ୍ତୁ ଏବେ ତ ଇଲେକ୍ଟ୍ରିକ୍ ଯୁଗ ହେଲା, ସେଥିରେ ଯେଉଁ ବ୍ୟବହୃତ ହେଉଛି ବିଦ୍ୟୁତ ଶକ୍ତି, ସେଇ ଶକ୍ତିଟା ବି ପାଣିରୁ ଉତ୍ପାଦନ ହେଉଛି। ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଯେଉଁ ସାଇକେଲରେ ତୁମେ ସ୍କୁଲକୁ ଯାଅ ବା ଯେକୌଣସି କାମ ପଡ଼ିଲେ ସେ ସାଇକେଲରେ ଯାଅ, ଆଉ ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ଜ୍ଞାନ ଆହରଣ, ଆମେ ପାଠ ପଢ଼ୁଛନ୍ତି କ'ଣ ପାଇଁ ନା ଜ୍ଞାନ ଆହରଣ ପାଇଁ। ସେ ଯେଉଁ ପୁସ୍ତକ, ପୁସ୍ତକ ଅର୍ଥ କ'ଣ କହିଲ? ପୁସ୍ତକ ଅର୍ଥ ହେଲା ବହି। ଏଇଗୁଡ଼ାକ ହେଉଛି ଆମର ସବୁଯାକ ସମ୍ବଳ। ଆଜି ତୁମ ପାଇଁ, ମା କହୁଛନ୍ତି ଯେ ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଘାଣ୍ଟ ତରକାରୀ ବୋଲେ କ'ଣ କହିଲ ପିଲାମାନେ? ତ ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାରର ସବୁଜ ପନିପରିବା ଯେଉଁ ପକେଇକିରି ଆମେ ତରକାରୀ କରୁଛନ୍ତି, ଆଳୁ, ବାଇଗଣ, ସାରୁ, ଖମ୍ବ ଆଳୁ, କଦଳୀ, ବରଗଡ଼ା, ଭେଣ୍ଡି, ଜହ୍ନି ଇତ୍ୟାଦି, ଯେକୌଣସି ଜିନିଷ ପକେଇକି ଆମେ ଘାଣ୍ଟ ତରକାରୀ କରୁଛନ୍ତି, ପକେଇକି ସବୁଜ ପନିପରିବା ପକେଇକି ତରକାରୀ କରୁଛନ୍ତି, ତାକୁ ଘାଣ୍ଟ ତରକାରୀ କୁହାଯାଏ। ଆଉ ଜାଣିଥିବ ପିଲାମାନେ, ଘାଣ୍ଟ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ ବା ପାଟିକୁ ବହୁତ ସ୍ୱାଦ ଲାଗେ। ତ ସେଥିରେ ଯେଉଁ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ଆମର ଗୋଟେ ଗୋଟେ ସମ୍ବଳ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ପ୍ରକାର ସମାନତା ରହିଛି। ସମାନତା ମାନେ ସମାନ। ଧର ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ସମାନତା ଅର୍ଥ ସମାନେ। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଉଛ। ଆମର ଏଗୁଡ଼ିକ ବ୍ୟବହାର ଲଗାଉଛନ୍ତି। ପାଣି ଆମର ପିଇବା ପାଇଁ, ଗାଧୋଇବା ପାଇଁ, ରୋଷେଇ କରିବା ପାଇଁ। ବିଦ୍ୟୁତ ଶକ୍ତି, ବିଭିନ୍ନ ଯନ୍ତ୍ରପାତି ସେଥିରେ ଚାଲୁଛି, ଘରକୁ ଆଲୋକ ଦେଉଛି। ଟିଭି, ଫ୍ରିଜ୍, ରେଡ଼ିଓ, ମୋବାଇଲ ଏଇ ବିଦ୍ୟୁତ ଶକ୍ତି ଯୋଗୁଁ ଆମର ଚାଲୁଛି। ସାଇକେଲରେ ଆମେ ବାହାର ଜାଗା, ବିଭିନ୍ନ ଜାଗାକୁ, ସ୍ଥାନକୁ ଯାଇପାରୁଛନ୍ତି, ସ୍କୁଲକୁ ମଧ୍ୟ ଯାଇପାରୁଛନ୍ତି। ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ସମାନ ବୋଲେ ସମାନ। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଉଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ଉପଯୋଗିତା ଅର୍ଥାତ ଆମର କାମରେ ସେ ବ୍ୟବହାରରେ ଲାଗୁଥିବାରୁ ସେଗୁଡ଼ିକ ଆମର ଉପଯୋଗିତା ବୋଲି ତାଙ୍କୁ କୁହାଯାଇଛି, ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଏହାର ଅର୍ଥ ହେଲା ଯେ ସୁତରାଂ, ତ ଆମେ କ'ଣ ଜାଣିଲେ ଯେ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ମାନେ ପ୍ରୟୋଜନ ଅର୍ଥାତ ଆମର ଦରକାରରେ ଆସିବ, ଆଉ ଆମର ସେ ଉପଯୋଗିତା ମାନେ ସେଇ ଜିନିଷଟି ଆମର ନିଜର ଉପଯୋଗ ବା ଆମେ ତାକୁ କାର୍ଯ୍ୟରେ ବ୍ୟବହାର କରିପାରିବା, ସେଇଟା ହେଲା ଆମର ସମ୍ବଳ। ତ ଏଇଠି ହେଲା, ଏହି ସମ୍ବଳର ଅର୍ଥ ହେଲା ଯେ ଯେଉଁ ପଦାର୍ଥ ଗୁଡ଼ିକ ଆମର କାର୍ଯ୍ୟରେ ଲାଗିପାରିଛି ଏବଂ ପାରୁଛି ମଧ୍ୟ, ତାହାକୁ ସମ୍ବଳ କୁହାଯାଏ। କିନ୍ତୁ ଯେଉଁ ପଦାର୍ଥ ଗୁଡ଼ିକ ଆମର କାର୍ଯ୍ୟରେ ଲାଗିପାରି ନାହିଁ, ତାହାକୁ ସମ୍ବଳ କୁହାଯାଇପାରିବ ନାହିଁ। ତ ଏଇଠୁ ଆମେ ବୁଝିପାରିଲେ ସମ୍ବଳ କାହାକୁ କହନ୍ତି। ତାପରେ ଦେଖ, ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଆମେ ଜାଣିବା କ'ଣ, କୌଣସି ପଦାର୍ଥକୁ ଆମେ କେମିତି ସମ୍ବଳରେ ପରିଣତ କରିବା। ଅଂଶୁ ଜାଣିବାକୁ ଚାହିଁଲା, ତା ମାଆକୁ ପଚାରିଲା ଯେ ଆମେ କେମିତି ପଦାର୍ଥ ଗୁଡ଼ିକୁ ସମ୍ବଳରେ ପରିଣତ କରିବା। ତାଙ୍କ ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ତାଙ୍କ ମା ଏଠି ପିଲାମାନଙ୍କୁ କହୁଛନ୍ତି ଯେ କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଅର୍ଥାତ ଯେକୌଣସି ଗୋଟେ ପଦାର୍ଥ, ମନେକର ଗୋଟେ ଇଲେକ୍ଟ୍ରିକ୍ ବିଦ୍ୟୁତ ଶକ୍ତି, ସେ ଆମର କାମରେ ଲାଗୁଛି। ବହି ମଧ୍ୟ ଆମର କାମରେ ଲାଗୁଛି, ପାଣି କାମରେ ଲାଗୁଛି, ପନିପରିବା କାମରେ ଲାଗୁଛି, ଜ୍ଞାନ ବି ଆମର କାମରେ ଲାଗୁଛି। ହେଲା ତ ସେତେବେଳେ କ'ଣ ହେଉଛି? ସମ୍ବଳରେ ତାହା ପରିଣତ ହେଉଛି ଏବଂ ତା'ର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି, ବା ତା'ର ମୂଲ୍ୟ, ସେଇ ଜିନିଷ ଗୁଡ଼ାକରେ ମୂଲ୍ୟ ଅଛି। ଗୋଟେ ପୁସ୍ତକରେ ବି ମୂଲ୍ୟ ଅଛି, ପାଣିରେ ମଧ୍ୟ ମୂଲ୍ୟ ଅଛି, ସାଇକେଲରେ ମୂଲ୍ୟ ଅଛି, ପନିପରିବାରେ ମୂଲ୍ୟ ଅଛି। ତ ଏଇ ଜିନିଷ ଗୁଡ଼ାକ ହେଲା ଆମର କ'ଣ ଯେ ସମ୍ବଳ। ଆମେ ଏଥିରୁ ତାହେଲେ କ'ଣ ବୁଝିଲେ ଯେ କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ଏକଥା ମା ପିଲାମାନଙ୍କୁ ବୁଝେଇଲେ ଯେ କ'ଣ, ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାର ମୂଲ୍ୟ ଦେଇଥାଏ। ତେଣୁ ପ୍ରତ୍ୟେକ ସମ୍ବଳରେ କିଛି ନା କିଛି ମୂଲ୍ୟ ଥାଏ। ତାହେଲେ ଆଜି ଏତିକି ଥାଉ, କାଲି ପଢ଼ିବା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଆଉ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନାହିଁ। ଏତିକି ରଖି କ୍ଲାସ୍ ଶେଷ ମୁଁ କରୁଛି ପୁଣି।